ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ, ଆଶା କରେ ସମସ୍ତେ ଭଲରେ ଥିବେ। ତ ମାନେ ରଜ ପାଇଁ ସପିଂ କରିବାକୁ ବାହାରି ଆସୁଛୁ, ଝିଅ ପାଇଁ ସ୍ପେଶିଆଲି। ତ ଝିଅ ପାଇଁ କପଡ଼ା ନିଆହେଉଛି ବନିକାରୁ, ଆଉ ସାଙ୍ଗେ ସାଙ୍ଗେ ବନିକାରୁ କିଣିଲା ପରେ ଝିଅକୁ କୁହାଯାଇଥିଲା ଝିଅ ରେଡ଼ି ହେଇକି ଥିବୁ, ଆଉ ବାଟରେ ଯାଉ ଯାଉ ପୁଅର ଫେଭରେଟ୍ ଜିନିଷଟା ଯାଉଥିଲା, ତ ଛିଡ଼ା ହେଇକି ତାକୁ କିଛି ସମୟ ଦେଖେଇଦେଲୁ ଟ୍ରେନ୍। ତାପରେ ଦେଇ ଦେଇକି ଆସିଲା ପରେ ଲାଗିଥିଲା ଭୋକ, ତ ପୁଅ ଆଉ ଝିଅ ଖାଇଲେ ଆମର ମୋମୋ, ଆମେ ଖାଇଲୁ ମଟର ସୁପ୍। ପୁଅ ବି ଟେଷ୍ଟ କରିଦେଲା ଟିକେ, କିନ୍ତୁ ଜୋରରେ ତାର ପାଟି ପଡ଼ୁଥିଲା। ଆଉ ଆସୁ ଆସୁ ଆଉ ଥରେ ତାଙ୍କର ଜ୍ୟାକପଟ୍ ଲାଗିଗଲା କି ଆଉ ଥରେ ବୁଲିବାକୁ ଯିବାର ଅଛି ମାର୍କେଟ୍ ବିଲ୍ଡିଂ। ତ ଆଇ ସହିତ ପୁଅ ବାହାରି ହେଇଛି ମାର୍କେଟ୍ ବିଲ୍ଡିଂ ବୁଲିବାକୁ, ତେବେ ଦେଖିପାରୁଥିବେ ନିଜର କେମିତି ନିଜକୁ ଦେଖି ହେଉଛି ମିରର ଆଗରେ। ଆଜିକାଲି ପୁଅକୁ ନିଶା ଲାଗିଛି ଷ୍ଟିକର ଆଣିବାକୁ, ତ ଯେତେବେଳେ ଯୁଆଡ଼େ ଯାଉ ମୋତେ ଷ୍ଟିକର ଦରକାର, ଷ୍ଟିକର ଦରକାର, ଆଉ କାନ୍ଥ ସାରା ଷ୍ଟିକର ଆମର। ସିଟ୍ ଗୋଡ଼େଇକି ଲଗାଉଛି, ତାର ଲାଷ୍ଟ ବାହାଘର ବେଳେ ଲଗେଇଥିଲା ମେହେନ୍ଦି, ଏବେ ଲଗାଉଛି, ଆ ପୂର୍ବରୁ କେବେ ବି ଲଗେଇ ନଥିଲା। ପାଦଟା ସୁନ୍ଦର ଅଛି, ଝିଅମାନେ ଆସିଛନ୍ତି ରଜ ପାଇଁ ସଜବାଜ ଚାଲିଛି, ରାତି ଅଧାରେ ପଠେଇ ଦଉଛି ଝିଅମାନଙ୍କୁ, ଯାଅ ଆଣିବ ମେହେନ୍ଦି। ମୁଁ ତମ ନୁନୁ କରିଦେବି, ଅନଉଥାଅ ଖୋଜୁଥାଅ କିଛି, ଏତେ ଯାତ୍ରା କଲାବେଳକୁ କିଛି ମିଳିବନି, କିଛି ଲଗେଇ ପାରିବନି, ସେତେବେଳୁ ଚାଲିଛି ତାଙ୍କର ଦେଖା ଖୋଜା କେଉଁଟା ଲଗେଇବେ। ମୁଁ କିନ୍ତୁ ଲଗେଇ ସାରିଣି ମୋ ପାଦରେ, ତମରି ରଜ ଜାଣିଲୁ ଫାଇନାଲ ଆଉଟପୁଟ ଆସିଗଲା, ଉପରପଟ ଆହୁରି କଣ ତଳପଟ ଆହୁରି ହବ ଖାଇସାରିଲା ପରେ। ଆଚ୍ଛା ଆଚ୍ଛା, ମାଉସ ରେ ଚାଲିଛି, ପାଦ ଦେଖାଉଛି, ପାଦ ଭଲ ଦେଖାଉଛି। ରାତି 12:30 ଚାଲିଛି, ହିରୋଇନ କର ତମେ କିଏ, ମୁଁ କିଏ, କଣ କରିବା, କଣ ଓକେ ରଜ, ପହିଲି ରଜ ସକାଳୁ ଉଠିଛେ ଆମେ ଖେଳୁଛେ, ବାପର ମୋର ଅଫିସ ତ ଯିବାର ନାହିଁ। ବାପ କିଛି କହିବୁ କି କହୁନୁ, ସେ ହେଇଛି ହନୁମାନ, ମୁଁ ହେଲି ଡିମ। କ'ଣ ହେଲା ବା, ଫଟୋ ସୁଟ୍ ଚାଲିଛି ତାଙ୍କର ସବୁ, ଏବେ ରଜ ପହିଲି ରଜ ବାହାରିକି ରେଡ଼ି ହେଲେଣି ଯିବେ କାନ୍ଥ ଲିବାସ ଦେଖିଛି। କ'ଣ ଇଏ ଟୋକାଟା କହୁଛି, ହଁ ହଉ ସେଲ୍ଫି ନିଆହେଉଛି, ଇଏ ପଶିଗଲା ଇଣ୍ଟ୍ରୁଡର ଖେଳିଛି। ହାତ କାଟିଦିଅ, ଯେ ମିଳିନି ଆମକୁ ଦୋଳି, ସେଟା ଦୋଳି ପାଇଁ ୱେଟ୍ କରାଯାଇଛି ସବୁ, ଏଠି ବହୁତ ସାରା ଦୋଳି ହେଇଛି 6-7, ତ ସେ ଦୋଳି ପାଇଁ ଏବେ ବାପା ଆମର ଆଗ କ୍ୟୁରେ ଅଛି। ଫାଇନାଲି ମିଳିଗଲା ଆଜି ଭାବରେ, ପାଖାପାଖି 10-15 ମିନିଟ୍ ୱେଟ୍ କଲା ପରେ ମିଳିଲା ତାକୁ ପୁଅକୁ, ଖେଳିବୁ ମା ଉପରେ ଖେଳିଦେବୁ।
ତ ଖାଇବା ପିଇବା ଏବେ ଚାଲିଛି। ମାମାର ଇଚ୍ଛା ଥିଲା ଦହିବରା ଖାଇବାକୁ, ଦହିବରା ସରିଗଲା। କ'ଣ ହେଲା ବାବା, କ'ଣ ହେଲା? ମିଛୁଆ ଖାଲି ରୋଲ୍ କରୁଛି ବାପା ଆମର। ପୁଅ ପୁରା ଖୁସି, ଆସିକି ବାହାରେ ଖେଳୁଛି ଏପଟ ସେପଟ ଏପଟ ସେପଟ। ଆଜି ପହିଲି ରଜ ବାବା, ପଡ଼ିଯିବୁ ଏବେ, ପଡ଼ିଯାଇଛି ତ। ୱାଓ, ଖାଅ ପାନ, ଖାଅ ପାନ। ବାପ ନାଚୁଛି ଏଠି ତାଳ ଦେଇକି। ଖାଇ କହିଦିଅ।